ରାଜ୍ୟର ସାମାଜିକ ତଥା ଅର୍ଥନୈତିକ ବିକାଶ ପାଇଁ ଭିତ୍ତିଭୂମିର ଉନ୍ନତି ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଯେକୌଣସି ବି ରାଜ୍ୟ ହେଉ, ତାର ଭିତ୍ତିଭୂମି ବିକାଶରେ ନିର୍ମାଣ ବିଭାଗର ଏକ ଉଲ୍ଲେଖନୀୟ ଅବଦାନ ବି ଥାଏ। ସେଇ କଥାକୁ ଆଖି ଆଗରେ ରଖିକି ଆମ ସରକାର ଆସିବା ପୂର୍ବରୁ ଆମେ ନିର୍ବାଚନୀ ଇସ୍ତାହାରରେ 75,000 କିଲୋମିଟର ରାସ୍ତା, ଉନ୍ନତମାନର 75,000 କିଲୋମିଟର ରାସ୍ତା ତିଆରି କରିବୁ ବୋଲି 5 ବର୍ଷରେ ଆମେ ନିର୍ବାଚନୀ ଇସ୍ତାହାରରେ ସେ କଥା କହିଥିଲୁ, ଯେଉଁଥିକି ଓଡ଼ିଶାର ଭିତ୍ତିଭୂମିର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ଏକ ନିର୍ଭର ପ୍ରତିଶ୍ରୁତି ଓଡ଼ିଶାର ଲୋକମାନଙ୍କ ଆଗରେ କହିଥିଲୁ। ଏବଂ ସେଥିରୁ ନିଷ୍ପତ୍ତି ସରକାର ଆସିବା ପରେ ନିଆଯାଇଛି ଯେ 15,000 କିଲୋମିଟର ରାସ୍ତା ନିର୍ମାଣ ବିଭାଗ ତିଆରି କରିବ। ଏଥିରେ ନିଶ୍ଚିତ ଭାବରେ ରାଜ୍ୟର ଉଭୟ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ଏକ ବହୁତ ଆଗକୁ ଯିବା ଭଳି ଏକ ରାସ୍ତା ଚାଲି ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ବିକାଶ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ। ଆଜି ଯେତେବେଳେ ଆମେ ଏଇ 2026-27 ବର୍ଷର ଖର୍ଚ୍ଚ ଦାବି ସମ୍ପର୍କରେ ଯେଉଁ ଯେତେବେଳେ ଆଲୋଚନା କରୁଛେ, ମୁଁ ନିଶ୍ଚିତ ଭାବରେ ଯେଉଁ ମାନ୍ୟବର ବିଧାୟକ ବିଧାୟିକା ଭାଇ ଭଉଣୀମାନେ ଯେଉଁମାନେ ତାଙ୍କର ମୂଲ୍ୟବାନ ପରାମର୍ଶ ଦେଇଛନ୍ତି, ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ତା ସହିତ ଷ୍ଟାଣ୍ଡିଂ କମିଟି ତରଫରୁ ଯେଉଁ ପରାମର୍ଶ ଗୁଡ଼ିକ ଦେଇଛନ୍ତି, ସେ ମତାମତକୁ ବି ନିଶ୍ଚିତ ଭାବରେ ସ୍ୱାଗତ କରିବେ ଏବଂ ଷ୍ଟାଣ୍ଡିଂ କମିଟିର ସମସ୍ତ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ଭାବରେ ଆମର ଯେଉଁ କାର୍ଯ୍ୟ ପ୍ରଣାଳୀକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ସଫଳତା ଦେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ, ଏ ବିଶ୍ୱାସ ମୋର ଅଛି। ମାନ୍ୟବର ଉପବାଚସ୍ପତି ମହୋଦୟ, 2026-27 ଆର୍ଥିକ ବର୍ଷରେ ଆମର ପ୍ରୋଗ୍ରାମ ଏକ୍ସପେଣ୍ଡିଚର 10,726 କୋଟିର ଟଙ୍କାର ଏକ 10,726 କୋଟି ଟଙ୍କାର ଏକ ବ୍ୟୟବରାଦର ପ୍ରସ୍ତାବ ଅଛି ଏବଂ ସମାନ ସମୟରେ ଆମର ଏଷ୍ଟାବ୍ଲିଶମେଣ୍ଟ ଅପରେସନ ମେଣ୍ଟେନାନ୍ସ ପାଇଁ 2,725 କୋଟି ଟଙ୍କାର ଏକ ବ୍ୟୟବରାଦର ପ୍ରସ୍ତାବ ମୁଁ ଏଠି ଆପଣଙ୍କ ଉପସ୍ଥାପନ କରୁଛି ଗୃହ ଆଗରେ। ଗତ ଆର୍ଥିକ ବର୍ଷରେ 2025-26ରେ ଆମର ସେଇ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ବାବଦରେ 9,500 କୋଟି ଟଙ୍କାର ବ୍ୟୟବରାଦ ଥିଲା ଏବଂ ସେଥିରେ 12.9% ବୃଦ୍ଧି ହେଇକି ଚଳିତ ବର୍ଷ 10,726 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ଅଛି। ଏକଥା ସୂଚଉଛି ଯେ ନିର୍ମାଣ ପ୍ରକ୍ରିୟାକୁ, ରାସ୍ତା ଏବଂ ବିଭିନ୍ନ ବିଲ୍ଡିଂ ହଉ, ବ୍ରିଜ୍ ହଉ, ଏହାର ନିର୍ମାଣ ପ୍ରକ୍ରିୟାକୁ ଆହୁରି ଅଧିକ ସଂଖ୍ୟାରେ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଏବଂ ନିର୍ମାଣର ଯେଉଁ ନୂତନ ପ୍ରକଳ୍ପ ଗୁଡ଼ିକ ନେବା ପାଇଁ ସରକାର ବଦ୍ଧ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଯାହା ଫଳରେ ଆଗାମୀ ଦିନରେ ବିକାଶ ବି ସେଇ ଢାଞ୍ଚାରେ ଚାଲିବ। ସମାନ ଭାବରେ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅପରେସନ ମେଣ୍ଟେନାନ୍ସ ବାବଦରେ ଗତ ବର୍ଷ 2,500 କୋଟି ଟଙ୍କାର ଅର୍ଥରାଶି ବରାଦ ଥିଲାବେଳେ ଚଳିତ ବର୍ଷ ସେଥିରେ 9% ବୃଦ୍ଧି କରାଯାଇକି 2,725 କୋଟି ଟଙ୍କାର ଅର୍ଥରାଶି ବ୍ୟୟବରାଦର ପ୍ରସ୍ତାବ ଅଛି। ଉପବାଚସ୍ପତି ମହୋଦୟ, ଆମେ ସମସ୍ତେ ଅବଗତ ଅଛେ ଯେ ନିର୍ମାଣ ବିଭାଗ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ପୁରାତନ ବିଭାଗ। ଏହି ବିଭାଗ ରାଜ୍ୟର କୋଣ ଅନୁକୋଣରେ ଭିତ୍ତିଭୂମିର ବିକାଶ ପାଇଁ ରାସ୍ତା ସେତୁଠୁ ଆରମ୍ଭ କରିକି ବିଭିନ୍ନ ବିଭାଗର କୋଠାବାଡ଼ିଠୁ ନିର୍ମାଣଠୁ ଆରମ୍ଭ କରି ତାର ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ସବୁ କଥାକୁ କରାଯାଏ। ତା ବାଦେ ଭାରତ ସରକାରଙ୍କର ରାଜମାର୍ଗ ମନ୍ତ୍ରଣାଳୟ ରାସ୍ତା ନ୍ୟସ୍ତ କରିଥିବା ଜାତୀୟ ରାଜପଥ ଗୁଡ଼ିକର ଉନ୍ନତିକରଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ ନିର୍ମାଣ ବିଭାଗ କରିଥାଏ। ମୁଁ ଅତି ଚୁମ୍ବକରେ ଆପଣଙ୍କ ଆଗରେ କହିବାକୁ ଚାହିଁବି ଯେ ନିର୍ମାଣ ବିଭାଗ ଅଧୀନରେ ଆଜି ତାରିଖରେ ଷ୍ଟେଟ୍ ହାଇୱେ 4,112 କିଲୋମିଟର ଅଛି, 2,626 କିଲୋମିଟର ମେଜର ଡିଷ୍ଟ୍ରିକ୍ଟ ରୋଡ୍ସ ଅଛି, 2,663 କିଲୋମିଟର ଅଦର ଡିଷ୍ଟ୍ରିକ୍ଟ ରୋଡ୍ସ ଅଛି। ଏମିତିକି ସର୍ବମୋଟ 38,291 କିଲୋମିଟର ରାସ୍ତା ଅଛି ଏବଂ ତା ବାଦେ 5,390 କିଲୋମିଟର ନ୍ୟାସନାଲ ହାଇୱେର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ନିର୍ମାଣ ବିଭାଗ ଉପରେ ଅଛି। ନିର୍ମାଣ ବିଭାଗ ଅଧୀନରେ ଯଦି ବିଲ୍ଡିଂର କଥା ନେବା, 1,45,34,000ରୁ ଉର୍ଦ୍ଧ୍ୱ ବର୍ଗ ମିଟର ପରିମିତ କୋଠାବାଡ଼ି ନିର୍ମାଣ ଓ ରକ୍ଷଣାବେକ୍ଷଣର ଦାୟିତ୍ୱ ଆମ ଉପରେ ଅଛି। ଏଥିରେ ବିଭିନ୍ନ ପ୍ରକାର ଯେଉଁ ମେଡ଼ିକାଲ କଲେଜ କୁହନ୍ତୁ, ଡିଏଚ୍ଏଚ୍ କୁହନ୍ତୁ, ବିଭିନ୍ନ ସିଏଚ୍ସି କୁହନ୍ତୁ, ବିଭିନ୍ନ ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ନ୍ୟାୟାଳୟ ଗୁଡ଼ିକର କୋଠାବାଡ଼ି, କଳା ସଂସ୍କୃତି କେନ୍ଦ୍ର, ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ବିଭିନ୍ନ ବିଲ୍ଡିଂ ସେଥିରେ ଅନ୍ତର୍ଭୁକ୍ତ ଅଛି।